ନମସ୍କାର, ମୁଁ ଆରତୀ। ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମଟନ୍ ଲେଗ୍ କରିର ରେସିପିଟି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମଟନ୍ ଲେଗ୍ କରି ନିଶ୍ଚିନ୍ତ ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ମଟନ୍ରୁ ଦୋକାନରୁ ହିଁ ଏମିତି ଭଲସେ କାଟିକିରି ଏଇ ଛୋଟ ଛୋଟ ପିସ୍ କରିକି ଆଣିଦେଇଛି। ଆଣିକିରି ତାକୁ ଧୋଇକିରି ମୁଁ ଏବେ ଦେଖାଉଛି, ପୁରା ଭଲସେ ସଫା କରିଦେଇଛି। ଆଉ ମଟନ୍ ଗୋଡ଼ ଆପଣମାନେ ନିଶ୍ଚିନ୍ତ ସପ୍ତାହକୁ ଦୁଇଥର ଖାଆନ୍ତୁ, ବହୁତ ଭଲ ଲାଗିବ। କାରଣ ଏବେ ସମସ୍ତଙ୍କର ଜଏଣ୍ଟ ପେନ୍ ବାହାରୁଛି, ତ ମଟନ୍ ଗୋଡ଼ର ରସ ଯେଉଁ ଥାଏ, ସେଇଟା ଆମକୁ ନିହାତି ଦରକାର। ସେଥିପାଇଁ ଆପଣ ସପ୍ତାହକୁ ଦୁଇଥର ମଟନ୍ ଲେଗ୍ ନିଶ୍ଚିନ୍ତ କରିକିରି ଖାଆନ୍ତୁ, ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଏମିତି ମସଲା ଦେଇ ମଧ୍ୟ କରିପାରିବେ, ନହେଲେ ତା'ର ସୁପ୍ ମଧ୍ୟ କରିକିରି ଖାଇପାରିବେ। ମୁଁ ଦିନେ ଆଉ ତା'ର ଅଲଗା ରେସିପି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଏଠି ଦେଖନ୍ତୁ, ମୁଁ ମଟନ୍କୁ ଦେଇଦେଲି। ତା ସହିତ ମୁଁ ଗୋଟେ ବଡ଼ ଗ୍ଲାସ୍ରେ ଫୁଲ୍ ଗରମ ପାଣି ଦେଇଦେଇଛି। ଦେଇକିରି ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ପକାଇକିରି ଏବେ ଆମେ ତା ଦେହରେ ପାଞ୍ଚଟା ସିଟି ଦେଇଦେବା। କାରଣ ଏଠି ଅଧିକା ସିଟି ନେଲେ ଭଲସେ ସିଝିବ, ପୁରା ଯେମିତି ଖାଇଲା ବେଳକୁ ପୁରା ପାଟିକୁ ନରମ ଲାଗୁଥିବ, ସେଇଭଳି ସିଝେଇବେ। ମୋର ପାଞ୍ଚଟା ସିଟିରେ ହିଁ ପ୍ରସ୍ତୁତ ହେଇଯାଇଥିଲା। ଏବେ ପାଞ୍ଚଟା ସିଟି ପରେ ମୁଁ ଆପଣମାନଙ୍କୁ ଦେଖାଉଛି କିପରି ଭାବେ ସିଝିଛି। ଆଉ ମଟନ୍ ଗୋଡ଼ରେ ହିଁ ବହୁତ ଚିକଣ ଥାଏ, ତ ଆପଣ କମ୍ ତେଲରେ ଆକୁ କରିବେ। ଏଠି ଦେଖନ୍ତୁ, ଭଲସେ ମୁଁ ଦେଖାଇ ଦେଉଛି, ପୁରା ଭଲସେ ସିଝି ଯାଇଛି। ଆଉ ପୁରା ତା ଦେହରେ ଯେଉଁ ମାଂସ ଥାଏ, ତା ସିଏ ମଧ୍ୟ ପୁରା କେମିତି ବାହାରି ଆସିଛି। ଏବେ ଆମେ ତାକୁ ଆପଣ ଚାହିଁଲେ ସୁପ୍ କରିପାରିବେ, ମୁଁ କହିଲି, ନହେଲେ ଆପଣ ଏମିତି ମୁଁ ଯେମିତି କରିର ରେସିପିଟି ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ଏଠି ମୁଁ ପେଷ୍ଟ ନେଇଛି, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କାର ପେଷ୍ଟ ନେଇଛି। ଏବେ ସେଇ କୁକର୍ରେ ମୁଁ ଜଷ୍ଟ ସୋରିଷ ତେଲ 2 ଚାମଚ ନେଇଛି। ନେଇ ତାପରେ ଗୋଟେ ତେଜପତ୍ରକୁ ଏମିତି କାଟିକିରି ପକାଇ ସାରିଲା ପରେ ଦୁଇଟା ପିଆଜ ନେଇଛି। ଦୁଇଟା ପିଆଜକୁ ଆମେ ଭଲସେ ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ଭାଜି ନେବା। ବହୁତ କମ୍ ମସଲାରେ ହିଁ ଏ କରିଟା ମୁଁ ପ୍ରସ୍ତୁତ କରିଛି। ଆଉ ଏଠି ଦୁଇଟା ମଟନ୍ର ଗୋଡ଼ ମୁଁ ଲେଗ୍ ନେଇଛି, ସରି, ଲେଗ୍ ନେଇଛି। ସେଇଟା ଆମେ 5-7 ଜଣ ଭଳିଆ ଖାଇପାରିବା। ଏଠି ଦେଖନ୍ତୁ, ଏବେ ପିଆଜଟି ବ୍ରାଉନ୍ କଲର୍ ହେଲା ପରେ ମୁଁ ଟମାଟର, କଟା ଟମାଟର ପକାଇଦେଲି। ଆଉ କଟା ଟମାଟର ମୁଁ ଏଠି ଗୋଟାଏ ନେଇଛି। ସିଏ ଭଲସେ ଟିକେ ନରମ ହେଇଗଲା ପରେ ଯେଉଁ ପେଷ୍ଟ ମୁଁ ଆପଣମାନଙ୍କୁ ଦେଖେଇଲି, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଜିରାର ପେଷ୍ଟଟି, ସେ ପେଷ୍ଟଟି ଏବେ ଆମେ ଦେଇକି ଟିକେ କଷିଦେବା। ଆଉ ଟିକେ ଜଷ୍ଟ ଲୁଣ ଦେବା ଆଉ ହାଫ୍ ଚାମଚ, ସ୍ୱାଦ ଅନୁସାରେ ନେବେ। କାରଣ ଆମେ ଫାଷ୍ଟ ସେଥିରେ ମଧ୍ୟ ଲୁଣ ହଳଦୀ ୟୁଜ୍ କରିଥିଲେ, ତ ସେଇ ଅନୁଯାୟୀ ମସଲାରେ ସେଇ ଅନୁଯାୟୀ ପକାଇବେ। ଆଉ ଏଠି ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇଲି ଲୁଣ ହଳଦୀ ପରେ। ତାପରେ ଏବେ ମସଲାଟାକୁ ଭଲସେ କଷି ନେବା। ମସଲା ଯେପରି କଷନ୍ତି, ସେମିତି କଷି ନେବେ, ତା ଦେହରୁ ତେଲ ବାହାରିବା ଯାଏଁ। ମସଲାଟାକୁ ବହୁତ ଭଲସେ କଷି ସାରିଲା ପରେ ଆପଣ ଚାହିଁଲେ ଆ ଦେହରେ ଗୋଟେ ଆଳୁ ପକାଇ ପାରିବେ। ମୁଁ ଏଠି ଆଳୁ ନେଇନି, ଖାଲି ସେମିତି ହିଁ କରିଛି। ଏବେ ଆମେ ଯେଉଁ ମଟନ୍ର ଲେଗ୍ ପିସ୍କୁ ସିଝେଇକି ରଖିଥିଲେ, ଏବେ ତା ଦେହରେ ପକାଇକିରି ଆଉ ତାକୁ 15 ମିନିଟ୍ ଭଳିଆ ଟିକେ କଷି ନେବା। ଟିକେ କଷି ସାରିଲା ପରେ ଆଉ ଅଳ୍ପ ଜଷ୍ଟ ପାଣି ଦେବେ। ଆପଣ ଯଦି ଟିକେ ଗ୍ରେଭି ଅଧିକା ରଖିବା ପାଇଁ ଚାହୁଁଥିବେ, ତାହେଲେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇକିରି ତାକୁ ଆଉ ଗୋଟେ ସିଟି ଦେଇଦେବେ। ଆଉ ଗୋଟେ ସିଟି ଦେଇ ସାରିଲା ପରେ ଆମର ମଟନ୍ ଲେଗ୍ କରିଟି ପ୍ରସ୍ତୁତ ହେଇଯିବ। ଏଠି ଦେଖନ୍ତୁ, ମୁଁ ଗୋଟେ ସିଟି ଦେଇଦେଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମଟନ୍ କରିଟି ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଭଲସେ ମୋର ହେଇଗଲାଣି। ଶେଷରେ ମୁଁ ଗରମ ମସଲା ଗୋଟେ ଚାମଚ ପକାଉଛି। ଗରମ ମସଲା ପକାଇ ସାରିଲା ପରେ ଟିକେ ତାକୁ ଗୋଳେଇ ଦେବେ, ବହୁତ ଭଲସେ ହେଇଯିବ। ଏଠି ଦେଖନ୍ତୁ, ଗ୍ରେଭିଟା ମଧ୍ୟ, କାରଣ ତାର ଯେଉଁ ଚିକଣ ଅଂଶ ଥାଏ, ସେ ବହୁତ ମୋଟା ଥାଏ, ତ ସେ ହେଇଯିବ। ଏବେ ମଟନ୍ କରି, ମଟନ୍ ଲେଗ୍ ପିସ୍ ଯେଉଁ ଥାଏ, ମଟନ୍ ଲେଗ୍ କରିଟି ଆମର ପ୍ରସ୍ତୁତ ହେଇଗଲା। ଏବେ ମୁଁ ଆପଣମାନଙ୍କୁ ତାକୁ ପ୍ଲେଟ୍କୁ କାଢ଼ି ଦେଖାଉଛି। ବହୁତ ସୁନ୍ଦର ଦେଖାହେଉଛି। ଆଉ ରୁଟି ସହିତ ତାକୁ ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ରହୁଛି, ନମସ୍କାର।